ବିଶ୍ୱ ସଂଖ୍ୟା ଲଘୁ ଦିବସ ଓ ଖ୍ରୀଷ୍ଟମାସ ପାଳନ କରାଯାଇଛି। ଗଜପତି ଜିଲ୍ଲା ମୋହନାଠାରେ ଜିଲ୍ଲା ସଂଖ୍ୟା ଲଘୁ ସଭାପତି ରାମଦଳ ବେହେରା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ଶରତ ଚନ୍ଦ୍ର ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସଂଖ୍ୟାଲଘୁ ଅଧ୍ୟକ୍ଷା ମୁନା ଖାନ, ମୋହନା ବିଧାୟକ ଦାଶରଥି ଗମାଙ୍ଗ ଓ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ଜଣାଇଥିଲେ, ଯାହା ବି ସଂଖ୍ୟାଲଘୁଙ୍କ ସମସ୍ୟା ଅଛି ତାହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ। ଗଜପତି ଜିଲ୍ଲାର ସଂଖ୍ୟାଲଘୁ ଲୋକମାନେ ବହୁ ଦାବି କରିଥିଲେ, ଯେମିତିକି ମୋହନାଠାରେ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ସୈନିକ ସ୍କୁଲ, ଶିଳ୍ପ ତାଲିମ କେନ୍ଦ୍ର, କଲ୍ୟାଣୀ ମଣ୍ଡପ ଓ ଲାଇବ୍ରେରୀ ଇତ୍ୟାଦି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ବା ଜିଲ୍ଲା ପରିଷଦ ବାଳକୃଷ୍ଣ ମଲ୍ଲିକ, ରା ଉଦୟଗିରି ଜିଲ୍ଲା ପରିଷଦ ଜାକବ ମାଝୀ, ଥମାସ ମଣ୍ଡଳ, ଥମାସ ମାଇକେଲ ଯୋଗଦେଇ ଖ୍ରୀଷ୍ଟମାସ ପାଇଁ କେକ୍ କାଟି ପରସ୍ପର ଭାଇଚାରାର ସମ୍ପର୍କ ରଖିଥିଲେ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।